ନିଆଁ ଲାଗି ଚଳିଗଲା ଘର, ପୋଡ଼ିଗଲା ଆସବାବପତ୍ର ସହିତ 15,000 ଟଙ୍କା। ତେଲକୋଇ ଥାନା ଶିବନାରାୟଣପୁର ଗୋଡ଼ାକା ମୁଣ୍ଡା ସାହିରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ଯାଇଛି। ସାହିର କାଠନାଥ ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀ ଘରେ ନଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା ଏବଂ 15,000 ଟଙ୍କା ସହିତ ଆସବାବପତ୍ର ପୋଡ଼ି ଯାଇଥିଲା। କାଠନାଥ ଜଣେ ଟ୍ରାକ୍ଟର ଡ୍ରାଇଭର ହୋଇଥିବା ବେଳେ 2 ମାସର ଦରମା ପାଇ ଘରେ ରଖିଥିଲେ। ତେବେ ସବୁ ଟଙ୍କା ପୋଡ଼ିଯିବା ଫଳରେ କେମିତି ଚଳିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କାଠି। କାଠିଙ୍କ ଘରେ ନିଆଁ ଲାଗିବା ଦେଖି ସାହି ଲୋକେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘରେ ଥିବା ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ପୋଡ଼ି ସାରିଥିଲା। କାଠନାଥ ମୁଣ୍ଡା ଜଣେ ଗରିବ ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।